ଷାଠିଏ ଘଣ୍ଟାର ସଟ୍ଡାଉନ୍ ଉଠିଲା ପରେ ଭଦ୍ରକରେ ଜନସାଧାରଣ ଭୁଲିଗଲେ ସାମାଜିକ ଦୂରତା ସାମଗ୍ରୀ କିଶିବା ପାଇଁ ଗାଣ୍ଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରକୁ ଆସି ଗହଳି ଜମାଇଥିଲେ ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତ୍ୱ ନିୟମ ନା ଚା ଦୋକାନୀ ବୁଝିଥିଲେ ନା ଗ୍ରାହକ ଏହି କଟକଣାକୁ ଫୁ ମାରିଥିଲେ ସମସ୍ତେ ସେହିପରି ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି কিন্তু লোকধুৰবাৰ না নেও নাহেৰে লোকৰ গহলী ভাঙিব পুলিচক নাকেদম হে পাৰ পুলিচ ছক ছক মানে ব্যাৰিকেড কৰি লোক ঘৰত লকডাউন কটকনা নিয়ম উলংঘন কৰি শেটি বাইক জবত হৈ নিকটৰু জৰিমানা বাবদৰে এক লক্ষু ওৰ্ধট টকা আদায় হৈছিল ସହର ମଧ୍ୟରେ ଗହଳି ହେଉଥିବାରୁ କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସେହି ସ୍ଥାନରେ ଆଉ ବସିପାରିବେ ନାହିଁ ସେମାନଙ୍କ ପାଇଁ ସହରର ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିର୍ପଣ କରାଯାଇଛି ସମସ୍ତେ ଆରାମରେ ବଜାର ଆସନ୍ତୁ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନିଅନ୍ତୁ କିନ୍ତୁ ମୁଖ୍ୟତଃ ସମସ୍ତେ ସାମାଜିକ ଦୂରତ୍ୱ ନିୟମକୁ ଅବଲମ୍ଭନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି ଭଦ୍ରକରୁ